ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମାଗଣାରେ ପାଆନ୍ତୁ ଘର। କେନ୍ଦ୍ର ସରକାର 25 ଜୁନ୍ 2015ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଯେଉଁମାନଙ୍କ ଘର ନାହିଁ, ସେମାନେ ଘର ନିର୍ମାଣ କିମ୍ବା କିଣିବା ପାଇଁ ଲାଭ ପାଇପାରିବେ। ଏଥିପାଇଁ କିଛି ଯୋଗ୍ୟତା ରହିବା ଉଚିତ। ଯଦି ଆପଣଙ୍କର ସେହି ଯୋଗ୍ୟତା ରହିଛି, ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆସନ୍ତୁ ଜାଣିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ସବୁ କ'ଣ। ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି ଏବଂ ନିଜ ଘର ନିର୍ମାଣ କରିବାକୁ ସକ୍ଷମ ନୁହନ୍ତି, ସେମାନେ ଏହି ଯୋଜନା ମାଧ୍ୟମରେ ନିଜର ଘର ତିଆରି କରିପାରିବେ। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଏହାର କିଛି ନିୟମାବଳୀ ରହିଛି। ଆସନ୍ତୁ ଜାଣିବା। ଏହି ଯୋଜନାର ନିୟମାବଳୀ ଗୁଡ଼ିକ ହେଲା, ଆପଣ ଜଣେ ଭୂମିହୀନ ପରିବାର ହେବା ଜରୁରୀ। ଆପଣଙ୍କର ଘର ମାଟି ଘର କିମ୍ବା ଚାଳ ଛପର ହୋଇଥିବା ଦରକାର ଏବଂ ଆପଣଙ୍କୁ 25 ବର୍ଷରୁ ଅଧିକ ବର୍ଷ ହୋଇଥିବା ନିହାତି ଦରକାର। ଅନୁସୂଚିତ ଜନଜାତି, ସଂଖ୍ୟାଲଘୁ ଜାତି ଲୋକମାନେ ଏହି ଆବେଦନ କରିପାରିବେ। ଆବେଦନକାରୀ ନିଶ୍ଚିତ ଭାବରେ ଭାରତର ବାସିନ୍ଦା ହୋଇଥିବା ଦରକାର। ଆବେଦନକାରୀ ବାର୍ଷିକ ଆୟ 30,000ରୁ 60,000 ଟଙ୍କା ହୋଇଥିବା ଦରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କେଉଁ କାଗଜପତ୍ର ରହିବା ଆବଶ୍ୟକ, ଆସନ୍ତୁ ଜାଣିନେବା। ଆଧାର କାର୍ଡ଼ ରହିବା ଆବଶ୍ୟକ, ଆପଣଙ୍କ ଫଟୋ ରହିବା ଆବଶ୍ୟକ, ହିତାଧିକାରୀଙ୍କ ଚାକିରି କାର୍ଡ଼ ନମ୍ବର ଏବଂ ବ୍ୟାଙ୍କ ପାସବୁକ୍, ସ୍ୱଚ୍ଛ ଭାରତ ମିଶନ ପଞ୍ଜୀକରଣ ନମ୍ବର ଏବଂ ମୋବାଇଲ ନମ୍ବର ରହିବା ନିହାତି ଆବଶ୍ୟକ। ଆସନ୍ତୁ ଏହି ଯୋଜନାକୁ କିପରି ଆବେଦନ କରିବେ, ସେ ବିଷୟରେ ଜାଣିବା। ଯଦି ଆପଣଙ୍କ ଘରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନଲାଇନ୍ ଆବେଦନ କରିବାକୁ ସକ୍ଷମ ନୁହନ୍ତି, ତେବେ ଆପଣ ଯେକୌଣସି ପଞ୍ଚାୟତ କେନ୍ଦ୍ରକୁ ଯାଇ ଉପରୋକ୍ତ ସମସ୍ତ ଡକ୍ୟୁମେଣ୍ଟ ଦ୍ୱାରା ଆବେଦନ କରିପାରିବେ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଏହାର କିପରି ଆବେଦନ କରାଯିବ, ତେବେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଜଣାଇବୁ।